ଲାଗୁଛେ ଭଲ ଲାଗୁଛେ ମଜା ଲାଗୁଛେ ଏବେ ଆମେ ଅଛୁ ତୀରଥଗଡ଼ ୱାଟରଫଲ୍ ପାଖମା ତ ମଜା ନାଇଁ ଲାଗେ କାଁ ବୁଝୁଛ ଗାଧୁଆ ମସ୍ତ ହେଇଛି ପୁରା ଭେରି ଭେରି ବ୍ୟୁଟିଫୁଲ୍ ହେଲେ ବହୁତ ଏନ୍ଜୟ କରିମୁ ବହୁତ ଭଲ ଲାଗ୍ବା ଦେଖୁନ୍ ଦେଖୁଛେ କେନ୍ତା ମସ୍ତ ହେଇଛେ ୱାଟରଫଲ୍ ରେଡି ଅଲ୍ ସେଟ୍ ତାର ପୁରା ଦେଖ ୱାଟରପ୍ରୁଫ୍ ହେଲା ରେଡି କରିଦେଲ ତାର ମୋବାଇଲ୍କେ ଚପଲଟା ବି ରଖୁଛୁ ନେଇଯିବ ସାର୍ଟ ପ୍ୟାଟ୍ ସବୁ ନେଇଯିବ ରଖିବାକୁ ବହୁତ ଲୋକ ଆଇଛନ୍ ଗାଧୁଛନ୍ ମସ୍ତ ଏନ୍ଜୟ କରୁଛନ୍ ଦେଖୁନ୍